जुहार नुआखाई एक्सप्रेस संगे मुई अंडाधा खबर मूलकर्मा मुखिया खबर दादन दुखे नहीं पड़बार फुल स्टॉप चालान अटकाबाने फेल प्रशासन भरपूर काम थाइकिना भी नहीं मिलबार काम कहीं गला सरकार कर मनरेगा योजना भवानीपाटना बीओ ऑफिस ने शिक्षकों 39 लाख टंका हेरफेर घटना पुलिस परे परे छानबीन मूल कला विजिलेंस और शिक्षा विभाग अकाउंटेंट रिटायर बीओ को जाल दस्तखत ती उठाई थे टंका अभियोग परे फेरार अच्छन अकाउंटेंट सुचिस्मिता सुहार खाली पड़ी शिक्षक पदवी प्रतिवाद ने स्कूल थी ताला मारले पाटनागढ़ ब्लॉक पाढ़ेल सरकारी प्राथमिक विद्यालय छात्र छात्री आर अभिभावक स्लोगान देकिना स्कूल सामने विक्षोभ 275 जन छात्र छात्री के पढ़ुचन 3 जन मास्टर चाषी को धोखा देला सरकारी बिहन अमल समिया ने मुड़े हाथ दीचे चाषी फसल ती ना आईचे फूल ना धरीचे फल क्षय क्षति आकलन करना क्षतिपूरण दावी आरु सोनपुर आर नुआपड़ा ने मूल है डिस्ट्रिक्ट फुटबॉल टूर्नामेंट भाग नहीं चन जिला 17 बच्चर तक पिला छी आयबा 17 तारीख तक चलबा मैच फुटबॉल खेलती छुआ को आकृष्ट करबा लगी राय सरकार कर चेष्टा आयमा पूरा खबर के सचेतनता परे भील नहीं कम बार दादन चालान गुदे गुदे सरकारी योजना थाइकना भी बलांगीर जिला ने दिन के दिन दादन चालान बढ़ी पाक जाऊछे मनरेगा ने कोटी कोटी टंका खर्चा परे भी बाहर राज्य के खटी जाऊछन दादन श्रमिक इयाडे दादन चालान अटकाबा लागि जिला पुलिस रो सचेतनता कार्यक्रम रो दिन को परे टिटलागढ़ खपराखोल पाटनागढ़ कंटाबांजिन उधारी चन दादन श्रमिक दादन दुखे नै पड़बार फुल स्टॉप चालान अटकाबानी फेल प्रशासन भरपूर काम थाइखिना भी नहीं मिलबार काम कहीं गला सरकार कर मनरेगा योजना बलांगीर ने दादन समस्या उपरे रोक नाइन जिलार खपराखोल बेलपड़ा पाटनागढ़ मुरीबहाल तुरेकेला बंगमुंडा टिटलागढ़ देवगां तुसरा गुड़भेला और आगलपुर ब्लॉक नु फी बच्छर हजार हजार दादन श्रमिक बाहर राज्य के खटी जाऊछन जिला नु दादन जीवाके अटकाबा लागिर बलांगीर पुलिस आड़ु बंगमुंडा और खपराखोल ने सचेतनता शिविर करा जाइछे अंगनवाड़ी दीदी और आशा दीदी को नेकिना ई सचेतनता करा जाउथवर बिलके खपराखोल नु 15 जन दादन श्रमिक को उधार करबा संगे 2 जन दादन सरदार को गिरफ करी छे बलांगीर पुलिस देखिन तो श्रमिक स्थानांतरण गुटे बहुत पुराना ए अंचल रे आमे देखु छु आ बहुत समय रे लोक अत्याचार होउछंती जाउछंती ये उद्देश्य है जे लोके गोटे मर्यादापूर्ण भाव में कमी जी कम करने जाऊँगी आम सब देखू मैंने काम करने जाऊँ नि अत्याचार होती तेणु ये सब कमी आस्ते आस्ते कम लोक सुरक्षित रे आम जन यहाँ जन सीजन चलीचे दादन उपरे से बर्तमान डिस्कसन चलीचे एसपी सार आईसन जे के आम दादन के सुसमान हिसाब से पठामा सुसमान हिसाब से घर के फिर से हिसाब से आलोचना कर छुआ मैंने जेन गर्भवती माँ मैंने जाऊन छुआ मैंने जाऊन से मैंने जे तक उपयुक्त सेवा इन जेनता आम दौछूँ सेन भी से प्रकृत सेवा सेन पाइपारे शिशु मानक जत्न नहीं पार्बे तापर सेन आम अंगनवाड़ी सेन्टर जेन खाद्य पाउन सेन भी जेनता पाइपारे तापर फेरलापर भी आम इन पुणी आम अंगनवाड़ी केन्द्र रेजिस्ट्रेसन करके छोट 6 मास रु 3 वर्ष छुआ मान छतुआ दौ अंडा दौछूँ सेन्ता कंटाबांजी ने बेहरेन सिलेट नु 27 जन दादन श्रमिक को उधार करी छे पुलिस हैदराबाद के चालान बिल के इमान को उधार करा जाइथिबार बिल के जणे दादन सरदार को अटक रखा जाई छे सेडे पाटनागढ़ उपखंडर बेलपड़ा अंचल ने दादन चालान बिल के 22 जन श्रमिक को उधार करा जाई छे घटना जगह नु दादन सरदार फेरार मारी छन अन्ना करू जे हम बाहर छिला काम खटि जउथला सेति लगे दु पैसा लगे जाउ जगह सरदार पैसा देवी वाला लाल सर हमको धरी के पले आसला हमको कुछ पैसा कौड़ नहीं दे सत्य तो हमको जाने के कदी पुलिस आपको धरी पगा ले कदी आसला है हम नहीं थे बेलपड़ा थाना वाले हमको धरी के आनी सचेतनता और एनफोर्समेंट ये दुईटा एलिमेंट अच्छी जेहेतु इलीगल दादन चलान होउची ता ऊपर आमे सचेतनता भी करिबो
जो श्रमिक जाउछंती तांकर अधिकार कोन तांकर आईन अनुसार तांको कोन सपोर्ट अछि सेटा आमे 30टा ग्राम पंचायत रे जाई कि तांको जनाइबो कि एटा अपनन का अधिकार अछि से अधिकार अपनन को जदि नै मिलेबो त अपन को हिसाब रे पुलिस को अप्रोच करि परिबे को हिसाब रे ता ऊपर एक्शन होबो एटा सब आमे तांको ओरिएंटेशन करै छु। गुटे आडे सचेतनता आर गुटे आडे दादन श्रमिक उद्धार इते सारा सरकारी योजना थाइकिना बिल बलांगीर जिलार श्रमिक माने दादन मुआ हेउछन कहीं गला सरकार कर मनरेगा योजना ठिकादार आर अधिकारी मिलीभगत थी श्रमिक माने काम नहीं पाइबार केबे ई सब उपरे ब्रेक लगवा बलांगीर नु वीडियो जर्नालिस्ट सुजीत कर संगे तरुण साहू पाटनागढ़ नु सदाशिव सराफ आर कंटाबंजी नु कुलेश्वर हंस का रिपोर्ट अर्गस न्यूज। भवानीपाटना बीओ ऑफिस नु शिक्षकों 39 लाख टंका हेरफेर घटना भिजिलांस सर शिक्षा विभाग आड़ छानबीन मुलेचे भवानीपाटना गोष्ठी शिक्षा अधिकारी कार्यालय नु एक्स कैडर शिक्षकों प्राय 39 लाख टंका दरमा हेरफेर हेइतिला। ये घटना ने भवानीपाटना बीओ आकाउंटेंट सुचिस्मिता स्वार मिसिथिबार जनापड़वा पर से फेरार थिबार जनापड़िचे। आकाउंटेंट सुचिस्मिता स्वार निजर व्यक्तिगत अकाउंट के टंका ट्रांसफर करिथिबानु तांकर विरुद्ध ने भवानीपाटना टाउन थाना ने गुटे मामला दायर करा जाइछे। पुलिस घटनार छानबीन मूल करिथिबार बिके आज भिजिलांस आर शिक्षा विभाग आडु बीओ ऑफिस ने थिबार दुईटा आलमीरा भांगी की कागज पत्र जांच करथिले। भवानीपाटना सदर ब्लॉक 171 जोन एक्स कैडर शिक्षक फी मासे पब्लिक फंड मैनेजमेंट सिस्टम आडु दरमा पाई आउछन। 171 जन कर भितरु 48 जन कर दरमा पाइथिबार बिके बाकी माने दरमा नै पाइथै इनके बीओंकर पाखे अभियोग पर घटना सामना के आईला तारपर अकाउंटेंट फेरार हो जनापड़े। अकाउंटेंट सुचिस्मिता सोआर से जी कि टीचर्स मान सालरी जे जे टी जे टी सी एक्स कैडर जी एस ए मान सालरी से करूला किंतु दुर्भाग्यवशत से जहाँ सब काम करूला से गोटे त्रुटि देखादेला। सेप्टेम्बर मसरे से जिते बेले सैलरी करी पारला नहीं एक्स कैडर टीचर मानकर से सब तथ्य सामना को आसला एवं से भूल करजे स्वीकार करमर जिला शिक्षा अधिकारी सम्मुखें बर्तमान तार तथ्य सब बाहर कर। स्कूल ने शिक्षक पदवी खाली नहीं किना छात्र छात्री आर अभिभावक मानक आंदोलन पाटनागढ़ ब्लॉक मरुआ पंचायत पाढ़ेल सरकारी प्राथमिक विद्यालय ने देखवा के मिली एंता घटना स्लोगान देकिना स्कूल सामने विक्षोभ करते सांगे स्कूल कमिटी सभापति आर अलग मैंने साज करते स्कूल ने टोटाल 275 जन छात्र छात्री पाठ पढ़ुवार बिल्के खाली 3 जन मास्टर पाठ पढ़ाऊन ये स्कूल नु 4 जन को बदली करना अलग स्कूल के पठा जाइए जहाँ लगी ये असुविधा देखा जाऊ अभियोग कर खबर पाई सीआरसीसी गौरचंद्र आचार्य स्कूल ने पहुंची किना आंदोलन करुवा छात्र छात्री आर अभिभावक संगे आलोचना करते आमके ठगी दीजिए आर तो दुई मस कही शिक्षक देवार लगी लेकिन देवा नीति चार्टा दीदी अच्छे केंद्र पढ़े पार्बे आमके शिक्षक देवी बोलते लेकिन देवा नहीं थे दुई मस केंद्र आमके शिक्षक दरकार अच्छे पढ़वा लगे बाधा होसुविधा हो आमर स्कूल न किनी 5टा दीदी अच्छा आर 3टा दीदी मसे हेलान पले गले न आर आमको टीचर दिया नहीं जीवार हेतर लगे आम बसीचु तरह आमको कि टीचर दरकार बीओ गला थर आमको ठकी दे देमु बोले 4 दिन गले देमु बोले आ ठकी दे आमको दुई मस तले बीओ आसते आज्ञा आउ 4 दिन परे तुम स्कूल के शिक्षक देमु बोली करी कही थी ले 8टा क्लास अच्छे आउ 4टा दीदी अछन छुआ मानक संभाली नहीं पार्बार से लगे आम धारणा बस थू आउ एत दिन पर्यटन नहीं देवार शिक्षक नहीं देवार से लगे आम स्कूल रे ताला बंद करते दिन तक शिक्षक नहीं आसबे से दिन तक स्कूल रे ताला दे कर बसती मुँह बोली कहूँ ये आम जब शिक्षक जब नहीं दिया हुए अनिर्दिष्ट काल पर्यटन स्कूल बंद रहा जे आज्ञा कही आमको 4 दिन टाइम दि 4 दिन पर आम शिक्षक देमु बोल कही नहीं देवा आर सीआरसीसी आज्ञा कहछन ये बलांगीर के जोर ये हवा बोल आम इन सीआरसीसी आज्ञा के भी अटक रखीछ आके भी खबर देखमा एबे समय गोटे ब्रेक रहा।
ବ୍ରେକ୍ ଉତ୍ତରୁ ସ୍ୱାଗତ ଖବରକେ ଫିର୍ମା। ସୋନପୁରରେ ମୂଲ ହେଲା 17 ବର୍ଷର ତକ୍ ପିଲାଝିଙ୍କର ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ବିଭାଗ ଆଡ଼ୁ ସୋନପୁର ରୟାଲ ପଡ଼ିଆନେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ମୂଲ ହେଇଛେ। ଆଇବା 17 ତାରିଖ ତକ୍ ଇ ମ୍ୟାଚ୍ ଚାଲ୍ବା। ଓଡ଼ିଶା ସରକାରଙ୍କ ଚେଷ୍ଟା ଥି ଫିଫା ମହିଳା ବିଶ୍ୱକପ୍ ଫୁଟବଲ ଚାଲିଥିବାର ବେଳେ ବିଦ୍ୟାଳୟ ସ୍ତରରେ ଭିଲ୍ ପିଲାଙ୍କୁ ଫୁଟବଲ ଖେଳ ଉପରେ କେନ୍ତା ଆକୃଷ୍ଟ କରିହେବା ସେଥିଲାଗି ଏହି ଚେଷ୍ଟା ମୂଲ ହେଇଛେ। ଜିଲ୍ଲାର ମୋଟ 6ଟା ବ୍ଲକର ଛାତ୍ରଛାତ୍ରୀମାନେ ମିଶିକିନା 12ଟା ଫୁଟବଲ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିଛନ୍। ଇଏ ଅପସନରେ ରାଜ୍ୟ ସରକାରଙ୍କ ଦ୍ୱାରା ସବୁ ବିଦ୍ୟାଳୟକୁ ଦିଆଯାଇଥିବା ଫୁଟବଲ ବିଲ୍ ବଣ୍ଟା ଯାଇଛେ। କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ ଆର୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡାଙ୍କ ସଙ୍ଗେ ଅଲଗା ଅତିଥିମାନେ ଯୋଗ ଦେଇଥିଲେ। ଆଜି ଆମେ କେବେ ଖେଳିପାରୁନଥିଲୁ, ଆଜି ମୁଁ ଖେଳି ଆସିଛି, ବହୁତ ଭଲ ଲାଗୁଛି ଏବଂ ମୁଁ ବିଶେଷ କରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଥିରେ ପିଲାମାନେ ଯେଉଁ ଅଛନ୍ତି ତାଙ୍କର ପ୍ରତିଭାଟା ସେମାନେ ପ୍ରତିପାଦନ କରିବେ, ଫୁଟବଲରେ ମଧ୍ୟ ସେମାନେ ତାଙ୍କର କ୍ୟାରିୟର ଚୟନ କରିପାରିବେ ଏବଂ ଏଇଟା ଜିଲ୍ଲା ପ୍ରଶାସନର ସହାୟତାରେ ମଧ୍ୟ ଆମର ଏହି କାର୍ଯ୍ୟକ୍ରମଟା ଚଳା ହେଉଛି ଏବଂ 17 ତାରିଖ ଏହାର ଉଦ୍ଯାପନ ଉତ୍ସବ ହେବ। ସିଆଡ଼େ ନୂଆପଡ଼ା ସହରରେ ଭିଲ୍ ମିନି ଷ୍ଟାଡିୟମ୍ଠାରେ ଜିଲ୍ଲା ଶିକ୍ଷା ବିଭାଗ ଆଡ଼ୁ ଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 17 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ନୂଆପଡ଼ା ଜିଲ୍ଲାର ଭିନ୍ ଭିନ୍ ବ୍ଲକ୍ରୁ ପିଲାଝିମାନେ ମ୍ୟାଚ୍ଟି ପାର୍ଟିସିପେଟ୍ କରିଥିଲେ। 11 ତାରିଖରୁ ମୂଲ ହୋଇଥିବାର ଏହି ଟୁର୍ଣ୍ଣାମେଣ୍ଟ ଆଇବା 17 ତାରିଖ ତକ୍ ଚାଲ୍ବା। ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ଏବଂ ତାଙ୍କୁ ପିଟି ସାର୍ ଗୁଡ଼ାକ ସହଯୋଗ କରିଛନ୍ତି ଏବଂ ଦର୍ଶକମାନଙ୍କ ଭିତରେ ବି ଗୋଟେ ଉତ୍ସାହ ଭରିଛି, ଯେଉଁଟାକି ଆଜି ନୂଆପଡ଼ାରେ ବହୁତ ସଂଖ୍ୟାରେ ଆଜି ଏଠି ଆସିକରି ଫୁଟବଲ ମ୍ୟାଚ୍ ଦେଖୁଛନ୍ତି ଏବଂ ଆମେ ଆଶା କରୁଛୁ ଯେ ନୂଆପଡ଼ା ଜିଲ୍ଲାରେ ବି ଆଗାମୀ ଦିନରେ ଓମେନ୍ସ ଏବଂ ମେନ୍ସର ଭଲ ପ୍ଲେୟାରମାନେ ବାହାରିବେ ବୋଲିକରି ଏବଂ ଟିମ୍ ବି ବହୁତ ସୁନ୍ଦର ହେବ ବୋଲିକରି ଆମେ ଆଶା କରୁଛୁ। ଚାଷୀଙ୍କୁ ଧୋକା ଦେଲା ସରକାରୀ ବିହନ, ଅମଲ ସମିଆନେ ମୁଡ଼େ ହାତ ଦେଇଛି ଚାଷୀ। ଆଇଁ କାହିଁକି ଝଲସୁଥିବାର ଫସଲନେ ନା ଆଇଛେ ଫୁଲ ନା ଧରିଛେ ଫଲ, ଅଢ଼େଇ ମାସ ପରିଶ୍ରମ କରିବା ପରେ ଚାଷୀ ଏବେ ଚିନ୍ତା ନେ। ଦେଖମା ନୂଆପଡ଼ାନୁ ରିପୋର୍ଟ। ଚାଷୀଙ୍କୁ ଧୋକା ଦେଲା ସରକାରୀ ବିହନ, ଅମଲ ସମିଆନେ ମୁଡ଼େ ହାତ ଦେଇଛେ ଚାଷୀ, ଫସଲ ନେ ନା ଆଇଛେ ଫୁଲ ନା ଧରିଛେ ଫଲ, କ୍ଷୟକ୍ଷତି ଆକଳନ କରିକିନା କ୍ଷତିପୂରଣ ଦାବି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଝଗରାଇ ଗାଁ ଚାଷୀମାନେ କୃଷି ବିଭାଗ ଆଡ଼ୁ ବିରି ବିହନ ଆଣିକି 1 ହେକ୍ଟର ଜମିରେ ଚାଷ କରିଥିଲେ। ଆଶା ଥିଲା ଭଲ ଅମଲ ହେଲେ 2 ପଇସା ପାଇବେ, ହେଲେ ଫସଲ ତ ଠିକ୍ ହେଇଛେ କିନ୍ତୁ ଗଛେ ଫୁଲ କି ଫଲ କିଛି ନାଇଁ ଧରବାର। ପଛରକେ ଥରେ ହେଉଥିବାର ବିରି ଚାଷ ବୁଡ଼ି ଯାଇଥିବାର ବେଲ୍କେ କୃଷି ବିଭାଗ ପୁରୁଣା ଆର୍ ଲୋ କ୍ୱାଲିଟିର ବିହନ ଦେଇଥିବା ଲାଗି ଚାଷ ନଷ୍ଟ ହୋଇଥିବାର ଅଭିଯୋଗ କରିଛନ୍ ଚାଷୀମାନେ। ବିରି ଇଟା 2.5 ମାସ ହେଇଗଲାନ ଏଇଟା ଆମେ ବୁନବାର, କିନ୍ତୁ ଇତାର ସାଙ୍ଗରେ ବୁଣିଲା ବିରିମାନେ ସବୁ ଅମଲ ହେଇସାରିଲାନ, କିନ୍ତୁ ଆମର ଇଟା ଫୁଲ୍ ନେଇ କି ଫଲ୍ ନେଇ, ଆଉ ଯେନ୍ତା ହେବାର କଥା ଆମେ ସେଇଟା ଲାଇନ୍ ସୁଇଂ କରିକରି 4-5 ଥର ତାହାକେ ଚାଷ କରିକରି ଆମେ ଏଇଟା ବିରି କରିଥିଲୁ। ଏଇଟା ଏଗ୍ରିକଲଚର ଡିପାର୍ଟମେଣ୍ଟନୁ ଆମକୁ ମିଳିଥିଲା, କିନ୍ତୁ ବିରିଟା ଭଲ ହେଇଛେ, ଗଛ ଦେଖିଲେ ଖୁସି ହେଇଯିବେ, ପେଟ ପୁରି ଯାଉଛେ, ଲେକିନ୍ ଫଲ ଦେଖିଲା ବେଲକେ ଗୁଟେ ନେନ। ଆମେ ଆମେ ବିହନ ଏକା ପୁରୁଣା ବିହନ ହେଇଥିବା ବୋଲିକରି ଆମର ମନେ ଗୋଟେ ଧାରଣା ହେଉଛେ, ବାକି ଗଛଟା ଭଲ ଉଠିଛେ ମଞ୍ଜିନୁ ଲେକିନ୍ ଫଲ ନେନ। ଆମକେ ଯେନ୍ ବାରେ ଏଇରେ ହର୍ଟିକଲଚର ଯେନ୍ ଆମକେ ଏଗ୍ରିକଲଚର ଯେନ୍ ମଜି ଦଉଛେ ଆଜ୍ଞା, କିନ୍ତୁ ଏଇଟା ପୁରୁଣା ମଜିକେ ଦଉଛେ ଆର୍ ଆମକେ ଫେଲ୍ ମାରୁଛେ ଆଜ୍ଞା। ଆମର ନିଜର ବିହନ ଘରର ବିହନ ଯେନ୍ ଥିସି ଗୋଟେ ବି ଫଲ୍ ଫଲ୍ସି ଆଜ୍ଞା, କିନ୍ତୁ ଇଟା ଇମାନେ ଦିଛନ୍ ଗୋଟେ ବି ଫଲ୍ ନିନା, କିନ୍ତୁ ଦେଖ୍ଲା ବେଲେ ଗଛ ଯେନ୍ତା ହେଇଛେ ଯେ ଆପଣମାନେ ଆର୍ ବି ଯେନ୍ ବି ଆସିକରି ଦେଖନ୍ ଇନକ୍ୱାରି କରନ୍, ଆମେ ଠକୁଛୁ ବେଲେ, କିନ୍ତୁ ତାଙ୍କଟା ପୁରୁଣା ବିହନ ହେଇଥିବା ତେଣୁକରି ନେଇ ଫଲ୍ବାର ଆଜ୍ଞା, ନେଇ ତ ଫଲ୍ବାର କଥା ଆଜ୍ଞା। ଆମେ ଚାଷୀ ଏମିତି ହିଁ ଆତ୍ମହତ୍ୟା କରସି ଆଜ୍ଞା, ଦେଖି ଆସନ୍ ଆପଣ ବୋଲିକରି ମୋର ମୁଇଁ କହୁଛେ ଆଜ୍ଞା, ଆପଣ ଦେଖି ଆସନ୍ ଯେନ୍ ବି ଦେଖି ଆସନ୍। ବିରି ଚାଷ କଲେ ଆଜ୍ଞା ଟୁଡ଼ୁପ୍ କରି ପଡ଼ିଥିଲା ଆଜ୍ଞା, ଯେତେ ଅକଡ଼ ଯେତେ ବିରି ବୁନିଲେ ବି ଏତିକି ସେ ଲମ୍ବା ଲମ୍ବା ହେଇଯିସେ, କିନ୍ତୁ ଫଲ୍ ନେଇକି ଫୁଲ୍ ନାଇଁ ଆଜ୍ଞା। ହଁ, 2.5 ମାସ ପରିଶ୍ରମ କଲାରେ ବି ଛାଡ଼ ଲଣ ଫସିଲା ଆଜ୍ଞା, ବିରି ନି ହେବାର ନାଗେ ବୁଡ଼ିଗଲ, ଖ୍ୟାତି ପ୍ରଣ ଦେଲେ କାମ ଦେବା ଆଜ୍ଞା, ନେଲେ କାମ ନି ଦେ। ନୂଆପଡ଼ା ଜିଲ୍ଲା ହେଉଛି କୃଷି ପ୍ରାଧାନ୍ୟ ଜିଲ୍ଲା, ଚାଷୀମାନେ ଧାନ ଚାଷ ସଙ୍ଗେ ଡାଲ ଜାତୀୟ ଫସଲ ବିଲ୍ କରିଥିସନ୍, ହେଲେ ସରକାରୀ ବିହନ ଚାଷୀଙ୍କର ମୁଦର ଆହୁରି ବଢ଼େଇ ଦେଇଛେ। ଜଲ୍ଦି କ୍ଷୟକ୍ଷତି ଆକଳନ କରିକିନା କ୍ଷତିପୂରଣ ଲାଗି ଦାବି କରିଛନ୍ ଚାଷୀମାନେ।
ସିଆଡ଼େ ଏ ବାବଦ ନେ ପଚରାବାନୁ ସହକାରୀ କୃଷି ଅଧିକାରୀଙ୍କ ଠାରୁ ରିପୋର୍ଟ ଆଇଲା ପରେ ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ଜିଲ୍ଲା କୃଷି ଅଧିକାରୀ ସମରେଶ ଚନ୍ଦ୍ର ବେହେରା। ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ବିହନ ମିଳିଥିଲା, ବିରି ବିହନ, ଆଉ ପାଖାପାଖି ଗୋଟେ ହେକ୍ଟର ଆମେ ବିରି ବୁଣିଥିଲୁ, ଆଉ ବିରି ବହୁତ ବଢ଼ିଆ, ତାର ଜର୍ମିନେସନ୍ ବି ଠିକ୍ ହେଲା, ବଢ଼ିଆ ଗଛ ବି ଗ୍ରୋଥ ବଢ଼ିଆ ହେଇଛି, ଆଉ ଗଛ ବାହାରେ ଗୋଟେ 2 ଫୁଟ୍ 3 ଫୁଟ୍ ମଧ୍ୟ ହାଇଟ୍ ବି ହେଇଛି, ବଢ଼ିଆ ସୁନ୍ଦର ଦିଶୁଛି, କିନ୍ତୁ ଫୁଲ ଫଲ ନାଇଁ ଆସବାର। ଆଉ ଏଥିରେ ଆମେ ନିକଟସ୍ଥ ଆମ କୃଷି ଅଧିକାରୀକୁ ବି ଜଣାଲୁ, ମ୍ୟାଡ଼ାମ୍ ବି ଆସିକରି 2-3 ଥର ଆସିକରି ଭିଜିଟ୍ କରିକରି ଯେନ୍ଟା ବି ପେଷ୍ଟିସାଇଡ଼ ମେଡ଼ିସିନ୍ ପକାଇଲେ କହିଲେ ଆମେ ପକାଲୁ, କିନ୍ତୁ ତାର ରେଜଲ୍ଟ କିଛି ନାଇଁ ଆସବାର। ଆଉ ଆମେ ଆଶା କରୁଛୁ ବୋଧେ ଏଇଟା ପୁରୁଣା ବିହନ ହେଇଥିବା, ଆମକୁ ପୁରୁଣା ବିହନ ଦିଆହେଲା, ଯଦ୍ୱାରା କି ଫୁଲ ଫଲ ଠିକ୍ ହିସାବରେ ନାଇଁ ଆସିପାରି। ଆଉ ଚାଷୀକୁ ଯାହା ବି ବିହନ ଦିଆଯାଉଛି, ଯଦି ଠିକ୍ ବିହନ ଦେଲେ ଚାଷର ଗୋଟେ ବର୍ଷେ ଲସ୍ ହେଇଯାଉଛି ଏଇଟା। ତ ମୁଇଁ ଅନୁରୋଧ କରିବି ସରକାରକୁ, ଯାହା ବି ଚାଷୀକି ଯାହା ବି ବିହନ ଦିଆଯାଉ, ଉନ୍ନତମାନର ବିହନ ଦିଆଯାଉ, ଯଦ୍ୱାରା କି ଚାଷ ଲାଭ ହେଇପାରିବ, ଚାଷୀ ବି ଲାଭ ହେଇପାରିବ। ମୁଁ ସେଇଟା ଆପଣ ସହକାରୀ କୃଷି ଅଧିକାରୀଙ୍କୁ ପଚାରିବି କ'ଣ ହେଇଛି କ'ଣ ନାହିଁ, ସେ ତଦନ୍ତ କରି ତା ରିପୋର୍ଟ ଦେବେ, କ'ଣ ଏହାର ସୁବିଚାର ହେଇପାରିବ ସେ ଦେଖିବା। ସରକାରୀ କୃଷି ଅଧିକାରୀ ତାଙ୍କ ରିପୋର୍ଟ ଦିଅନ୍ତୁ, ମୁଁ ତ ଏବେ ମୋ ନଲେଜକୁ ନାହିଁ, ସେଇଟା ମୁଁ ବର୍ତ୍ତମାନ ଆପଣଙ୍କଠୁ ଶୁଣିଲି, ଆଉ ସେଇଟା ମୁଁ ସରକାରୀ କୃଷି ଅଧିକାରୀ ପଚାରିକି ତା ତଦନ୍ତ କରିବି। ଆଉ ଭଲ ଫସଲ ହେଲେ 2 ପଇସା କମାବେ ଭାବିଥିଲେ, ହେଲେ ଆଶା ଆଶା ନେହିଁ ରହିଗଲା। ସରକାରୀ ବିହନ ଯଦି ଧୋକା ଦେବା ତାହେଲେ ଚାଷୀ କାହାର ଉପରେ ଭରସା କରିବେ? ଦିନିକିଆ ବୌଦ୍ଧ ଗସ୍ତନେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ହରଭଙ୍ଗା ବ୍ଲକ ଲୁଣିବାହାଲଠାରେ ବନା ହେଇଥିବାର କିସ୍ କ୍ୟାମ୍ପସ୍ ବୁଲିକିନା ଦେଖୁଥିଲେ। ବୌଦ୍ଧ ଜିଲ୍ଲା ଯାଯାବର ପ୍ୟାଲେସ୍ ପରିସରରେ ଆୟୋଜିତ ଆନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ। ଅକ୍ଟୋବର 14-17 ତକ ବୌଦ୍ଧ କଚେରୀ ପଡ଼ିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବାକେ ଥିବାର ଫୁଟବଲ ଜର୍ସି ଆର୍ ଜୋତା ବଣ୍ଟନ କରିଥିଲେ। ଆଗକେ ବି ଖବର ଦେଖମା, ଏବେ ସମୟ ଆର ଗୋଟେ ବ୍ରେକ୍ର। ବ୍ରେକ୍ ଉତ୍ରୁ ସ୍ୱାଗତ ଖବରକେ ଫିର୍ମା। କୁକୁର କାମୁଡ଼ିବାରୁ ଗୋଟେ ଛୋଟ ଛିର୍ ଗୁରୁତର ହେଇଛେ, 7 ଜଣ ଆହତ ହେଇଛନ୍। ବଲାଙ୍ଗୀରନେ ଗୋଟେ ପାଗଳ କୁକୁର କାମୁଡ଼ିବାରୁ 3 ବଛର ଝିର୍ ଗୁରୁତର ହେଇଛେ। ଘର ବାହାରେ ଖେଳୁଥିବାର ସମୟରେ କାମୁଡ଼ିକିନା ରକ୍ତାକ୍ତ କରିଦେଲା କୁକୁର, ଅନ୍ୟ 7 ଜଣ ଆହତ ହେଇଛନ୍। ପାଟନାଗଡ଼ ବ୍ଲକ ବାଲିପଟା ଗାଁରେ ଏହି ଘଟଣା ଦେଖିବାକୁ ମିଳିଛି। ଆଦିବାସୀଙ୍କର ଦ୍ୱାରା ହରିଜନଙ୍କ ଉପରେ ଆକ୍ରମଣ ଘଟଣା, 3 ଜଣଙ୍କୁ ଗିରଫ କରିଛି ପୁଲିସ। କଳାହାଣ୍ଡି ନର୍ଲା ଗିଗ୍ନା ପଞ୍ଚାୟତର ଡମ୍ପଦର ଗାଁରେ ହରିଜନ ଆର୍ ଆଦିବାସୀ ସମ୍ପ୍ରଦାୟ ଭିତରେ ଝମେଲା ହୋଇଥିଲା। ଇନିକି ଥାନାରେ ଅଭିଯୋଗ ହୋଇଥିବାର ବେଳେ ପଲମ ଫାଣ୍ଡି ଅଧିକାରୀ 2 ଲୋକଙ୍କୁ ଡାକିକିନା ସମାଧାନ କରିଥିଲେ। ଫେର ଥରେ ଗୋବିନ୍ଦ ସୁନାଙ୍କ ଘର ଉପରେ ଅଲଗା ଲୋକ ଆକ୍ରମଣ କରିଥିଲା, ପରେ ତହସିଲଦାର ସଙ୍ଗେ କେସିଙ୍ଗା ଏସ୍ଡିପିଓ ଯାଇକିନା ଝମେଲାକେ ସମାଧାନ କରିଥିଲେ। ଏବେ ତ ପୁଲିସର ଛାନ୍ଭିନ୍ ଜାରି ରହିଛି, ସେତ୍କି ବେଲ୍କେ ପୁଲିସ 3 ଜଣଙ୍କେ ଗିରଫ କରିଛେ। ଆଦିବାସୀ ନେତା ପ୍ରକାଶ ମାଝୀ ଏବେ ଫେରାର ଥିବାର ବେଳେ ପୁଲିସ ତାଙ୍କୁ ଖୋଜାଖୋଜି ଜାରି ରଖିଛି। କାଲିର ହେଇଥିଲା ଆଜ୍ଞା, କାଲିର ସେମାନେ କାଁ ଯାତ୍ରା ଗୋଟେ କରୁଥିଲେ, କାଁ ଯାତ୍ରା କରୁଥିଲେ ସେ ଲୋକ, ହଁ କନ୍ଧମାନେ ଯେନ୍ ଯାତ୍ରା କରୁଥିଲେ, କନ୍ଧମାନେ ଯେନ୍ ଯାତ୍ରା କରୁଥିଲେ ଯେ ଆଜ୍ଞା, ଆମେ ସମସ୍ତେ ଦେଖୁଥିଲୁ ଏଇନେ। ଆମର ପଡ଼ାନେ ତ ଆଜ୍ଞା ମନୁଷ୍ୟ ପିଲା ଗୋଟେ ବି ନାଇଁ, ଆଜ୍ଞା ସମସ୍ତେ ବାହାର ଯାଇଛନ୍। ମାଇକିଣାମାନେ ଆମେ ଦେଖୁଥିଲୁ, ମାଇକିଣାମାନେ ଦେଖୁଥିଲା ଆଗେ ଗୋଟେ ଥର ଆସିକରି ଗଲେ, ଆର୍ ଗୋଟେ ଥର ଆସିକରି ଗଲେ, ଆର୍ ଗୋଟେ ଥର ପୁନର୍ବାର ଯେତେବେଳେ ଫେରିଲେ ଟାଙ୍ଗି ତରୁଆଲ ଧରିକରି ମାଇକିଣାମାନେ ସହିତ ମଦ ପିଇକରି, ତ ଖାଲି ଆମର ପଡ଼ାରେ ଖାଲି ମନୁଷ୍ୟ ପିଲା ଥିଲେ। ସେ ମନୁଷ୍ୟ ପିଲା ଥିଲା ପର୍ଯ୍ୟନ୍ତ ଆମେ ଯେତେବେଳେ ଦେଖୁଥିଲା କି ଆଜ୍ଞା, ସେମାନେ ବହୁତ କିଛି ନର୍ଧାଲେ, ବହୁତ ଦୂରକେ ନର୍ଧାଲେ, ମାଇକିଣାମାନଙ୍କେ ବହୁତ ଦୂରକେ ନର୍ଧାଲେ। ସେମାନଙ୍କେ ନର୍ଧାଇ କରି ସେମାନଙ୍କୁ ଛାଡ଼ିକରି ଆସିକରି ଆଜ୍ଞା ଏଇନେ 15-16-20-25 ଚୋଟ ଦେଲେ। ପୋଲିସକେ ମୁଇଁ ଦୌଡ଼ି ଆସିକରି କହିଲି ଯେ ଆଜ୍ଞା ଟିକେ ମଦତ କରନ୍, ଆଜ୍ଞା ଆଜ୍ଞା ଦେଖ ମଦତ କରନ୍, ଆଜ୍ଞା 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 ଦେଖନ୍ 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 ଭଲ ଲାଗ୍ବି। ପୋଲିସ କିଛି ନେଇ କରି ଆଜ୍ଞା, ପୋଲିସ କିଛି ନେଇ କରି କରି ତାପରେ ବି
ଆମେ ନେଇକି ଆଜ୍ଞା ମୁଇଁ ଦୌଡ଼ି କରି ଆସିକରି ଇମାନକେ ଯେତେବେଳେ ଛଡ଼ାସି ବୋଲିକରି କହିଲି, ଛଡ଼ାସି ବୋଲିକରି କହିଲାକେ ଆଜ୍ଞା ଇନନୁ ଦୌଡ଼ାଇ କରି ନେଲା ତିନିଟା ମନୁଷ ପିଲା, ତିନିଟା ମନୁଷ ପିଲା ଯେତେବେଳେ ଦୌଡ଼ି କରି ନେଲାକେ ଆଜ୍ଞା କେନ୍ ନା କେନ୍ ପଡ଼ିଲୁ, କେନ୍ ନା କେନ୍ ପଡ଼ିଲୁ ଯେ ଆଜ୍ଞା ତାର ଗତର ନାହିଁ, ପୋଲିସ ଦେଖୁଥ। ଜମି ବାଡ଼ି ଝମେଲାକେ ନେଇକିନା ମରଣାତ୍ମକ ଆକ୍ରମଣ ହେଇଛେ। ସମ୍ବଲପୁର ରେଙ୍ଗାଲିନେ ଜମି ବାଡ଼ି ବିବାଦକେ ନେଇକିନା ରେଙ୍ଗାଲି ତହସିଲ ଅଧୀନରେ କାମ କରୁଥିବାର ଜଣେ କର୍ମଚାରୀଙ୍କୁ ଠେଙ୍ଗାନେ ମରଣାତ୍ମକ ଆକ୍ରମଣ କରାଯାଇଛେ। ଗୁଲାମାଲ ଗାଁ ରାମେବାଗ ଜମି ଜାଲିଆତି କରିଥିବାରୁ ସେ ବ୍ୟକ୍ତି ରେଙ୍ଗାଲି ତହସିଲର ଜଣେ ଜଣେ କର୍ମଚାରୀଙ୍କୁ ଠେଙ୍ଗା ସାହାଯ୍ୟରେ ଜୀବନ ମାରିଦେବାକେ ଚେଷ୍ଟା କରିଥିଲେ। ଘଟଣା ଜାଗାରେ ରେଙ୍ଗାଲି ପୁଲିସ ପହଞ୍ଚିକିନା ଅଭିଯୁକ୍ତକେ ରେଙ୍ଗାଲି ଥାନାକେ ନେଇକି ପଚରା ଉଚରା ଜାରି ରଖିଛେ। ଅବ୍ୟବସ୍ଥା ଭିତରେ ରେଡ଼ାଖୋଲ ଡାକ୍ତରଖାନା, 18 ଡାକ୍ତର ନୁ ଅଛନ୍ ମାତ୍ର 6 ଡାକ୍ତର। ଅଲ୍ଟ୍ରାସାଉଣ୍ଡ, ଅକ୍ସିଜେନ୍ ପ୍ଲାଣ୍ଟ, ଇସିଜି ମେସିନ୍ ସବୁ ଅଛେ, ହେଲେ ଡାକ୍ତର ଅଭାବ ଲାଗି ସବୁ ମେସିନ୍ରେ ତାଲା ପଡ଼ିଛେ। ଯାହାଲାଗି ଟିକେ କାଣା ଅସୁବିଧା ହେଲେ ବୁର୍ଲା ବଡ଼ ମେଡ଼ିକାଲ ଡାକ୍ତରଖାନାକେ ଯିବାକେ ପଡ଼ୁଛେ ରୋଗୀମାନଙ୍କେ। ଏତେ ଲୋକ ହେଇଛନ୍ ଆଉ ସାର ସକାଳୁ ଯଦି ଆସିତେ ବେଲେ ଦେଖି ଦୁଃଖାକିରି ଆମେ ଭାଗି ସାରିଥିଲୁ ତ ନୁହେଁ ଆସନ। ଆଉ 6 ପୂର୍ବରୁ 5 ଡକ୍ଟରକୁ ଏଠୁ ନେଇଯାଇଛନ୍ତି, ଆଉ 2 ଡକ୍ଟରକୁ ତା ବଦଳରେ ଡେପୁଟେସନରେ ପଠାଇଛନ୍ତି, ଯେଉଁଟାକି ଆମ ଏଠୁ ସ୍ପେଶାଲିଷ୍ଟ ବି ଏଠୁ କମିଗଲେ ଆଉ 5 ଡକ୍ଟର ବି ମାନେ ପଳାଇଲେ, ତା ବଦଳରେ କିଛି ଦିଆଗଲା ନାହିଁ। ତାପରେ ଏଠି ଅବ୍ୟବସ୍ଥା ମାନେ ଘର ଅବ୍ୟବସ୍ଥା କରି ଯେଉଁଟାକି ଅଲ୍ଟ୍ରାସାଉଣ୍ଡ ମେସିନ୍ଟା ଏଠି ଅଚଳ ହୋଇପଡ଼ିଛି, ମାନେ ଏଠି ଚାଲୁ ହିଁ କରିବା ନାହିଁ ସେମାନେ ଷ୍ଟାଫ୍ ଅଭାବରୁ। ଆଉ ଏକ୍ସରେଟା ମାନେ ଜଣେ ଚଳାଉଛି, ଯେଉଁଟାକି ତା ପାଇଁ ବହୁତ କଷ୍ଟକର ହୋଇପଡ଼ୁଛି। ଏବଂ ଏଠି ଯେହେତୁ 3 ଜିଲ୍ଲାର ପାଖାପାଖି ଏଠି ଅନୁଗୁଳ, ଆମ ବୌଦ୍ଧ ଆଉ ସୋନପୁର, ଆମ ସମ୍ବଲପୁର, ପ୍ରାୟ ସମସ୍ତେ ନାକିଦୌଲ, ବାମ୍ବୁର, କିଶନନଗର ସମସ୍ତେ ଏଠି ନିର୍ଭରଶୀଳ, ବହୁତ ଲୋକ ଏଠାକୁ ଆସନ୍ତି, କିନ୍ତୁ ଏଇ ଅବ୍ୟବସ୍ଥା ପାଇଁ ସେମାନେ ବହୁତ ହଇରାଣ ବି ହେଉଛନ୍ତି। ନୂଆଖାଇ ଏକ୍ସପ୍ରେସ୍ କେ ରଖମା ରହୁଛି, ଜୁହାର।